ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଏବେ ବି ଆସିଲା ବଡ଼ ଖବର। ଓଡ଼ିଆ ଫିଲ୍ମ ବହୁତ ଚର୍ଚ୍ଚିତ ଯୋଡ଼ି କହିଲେ ଆମେ ଜାଣୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଏହି ଦୁଇଙ୍କର ଆକ୍ଟିଂରେ ଥାଏ ଏକ ନିଆରା ଇମୋସନ। ଏହି ଦୁଇ କଳାକାରଙ୍କ ଜବରଦସ୍ତ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ଅଛନ୍ତି ଏବଂ ଅନେକ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଦୁଇଙ୍କୁ ନେଇ ମିଡ଼ିଆରେ ଅନେକ ଖବର ସାମ୍ନାକୁ ଆସିଥାଏ। ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଯୋଗୁଁ ତାଙ୍କୁ ଦେଖା କରିବାକୁ ଅନୁଭବ ମହାନ୍ତି ଆସିଛନ୍ତି, ସେଥିପାଇଁ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ, ବର୍ଷା ପ୍ରିୟଦର୍ଶିନୀ ଶାରୀରିକ ଅସୁବିଧା ଅନୁଭବ କରୁଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ଷାଙ୍କ ପକ୍ଷରୁ କୌଣସି ଗମ୍ଭୀର ରୋଗ ସମ୍ପର୍କରେ ଅଧିକ ଘୋଷଣା ହୋଇନାହିଁ। ଏହା ସ୍ପଷ୍ଟ କରାଯାଇଛି ଯେ ବର୍ଷା ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଚିକିତ୍ସା ରିପୋର୍ଟ ଅନୁଯାୟୀ ବେଶୀ କିଛି ଅସୁସ୍ଥ ନାହାନ୍ତି। ତେବେ ସୂତ୍ର ଅନୁସାରେ, ଖବର ପାଇ ଅନୁଭବ ବର୍ଷାଙ୍କୁ ଦେଖା କରିବାକୁ ଗଲେ ଏବଂ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ମଧ୍ୟ ବର୍ଷାଙ୍କୁ କହିଛନ୍ତି। ଶେଷରେ ଦର୍ଶକ, ମାନବିକତା, ମତ ବିବାଦକୁ ଭୁଲି ବର୍ଷାଙ୍କ ଦେହ ଅସୁସ୍ଥ ଯୋଗୁଁ ହସ୍ପିଟାଲରେ ପହଞ୍ଚିଛନ୍ତି ଅନୁଭବ ମହାନ୍ତି। ସବୁ ବାଦ ବିବାଦ ଭୁଲି ଅନୁଭବ ମହାନ୍ତି ହସ୍ପିଟାଲକୁ ଯାଇଛନ୍ତି ଦେଖା କରିବାକୁ ବର୍ଷା ପ୍ରିୟଦର୍ଶିନୀକୁ। ଆଉ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ମଧ୍ୟ କହିଛନ୍ତି ଅନୁଭବ ମହାନ୍ତି। ତେବେ ଏହାକୁ ନେଇ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ଫ୍ୟାନ୍ସ ମାନେ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି ଅନୁଭବ ମହାନ୍ତିକୁ। ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ବର୍ଷାଙ୍କୁ ଆଗରୁ ଯାହା ବାଦ ବିବାଦ ଆମ ସମ୍ପର୍କରେ ଥିଲା, ତାହାକୁ ଆମେ ଭୁଲିଯିବା ବର୍ତ୍ତମାନ, କାହିଁକି ନା ମୁଁ ତ ବାହା ହେଇସାରିଛି। ଆଉ ତମେ ବି ଗୋଟେ ନୂଆ ଜୀବନ ଗଢ଼ ଏବଂ ଆଗକୁ ବଢ଼ି ଚାଲ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ପରବର୍ତ୍ତୀ ଭିଡ଼ିଓରେ।